ଭାଇରାଲ ହେଉଛି କୁନି ଛାତ୍ରର ଶିକ୍ଷୟିତ୍ରୀଙ୍କୁ କ୍ଷମା ମାଗିବାର ଭିଡିଓ। ମୁଁ ଆଉ ଦୁଷ୍ଟ ହେବିନି, ଜମାରୁ ଦୁଷ୍ଟ ହେବିନି, ପ୍ଲିଜ୍ ମିସ୍ ମୋତେ କ୍ଷମା କରିଦିଅ, ଏପରି କିଛି କହି ଶିକ୍ଷୟିତ୍ରୀଙ୍କୁ ଭୁଲ ମାଗୁଛି କୁନି ପୁଅ। ଆଉ ଶିକ୍ଷୟିତ୍ରୀ କହୁଛନ୍ତି, ମୁଁ ତୁମ ସହ କଥା ହେବି ନାହିଁ। ତୁମେ ବାରମ୍ବାର କହୁଛ ଦୁଷ୍ଟ ହେବିନି, କିନ୍ତୁ ଦୁଷ୍ଟ ଆମେ ଛାଡ଼ୁନ, ମୁଁ ତୁମ ସହ କଥା ହେବିନି। ଭିଡିଓରେ ଶିକ୍ଷୟିତ୍ରୀଙ୍କୁ ଆଲିଙ୍ଗନ କରି କ୍ଷମା ମଧ୍ୟ ମାଗୁଛି କୁନି ପିଲାଟି। କହୁଛି, ମୁଁ ଆଉ ଦୁଷ୍ଟ ହେବି ନାହିଁ, ଜମାରୁ ଦୁଷ୍ଟାମି ମଧ୍ୟ କରିବି ନାହିଁ। ଆଉ ଖାଲି ଏତିକି ନୁହେଁ, ଏକାଧିକ ନିବେଦନ ପରେ କୁନି ଛାତ୍ରଟି ଆଣ୍ଠେଇ ପଡ଼ି ଶିକ୍ଷୟିତ୍ରୀଙ୍କ ଗାଲରେ ଚୁମ୍ବନ ଦେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ବଢ଼ିଆ।